ରାୟଗଡ଼ା ଜିଲ୍ଲା ବିଷମକଟ ବ୍ଲକ ଚାଟିକୋଣାରେ ଲିଚୁ ଚାଷୀ ହଇରାଣ। ଉଦ୍ୟାନ ବିଭାଗ ତରଫରୁ ଚାଷୀଙ୍କୁ କୌଣସି ସହାୟତା ମିଳୁନଥିବା କହିଛନ୍ତି ଚାଷୀ। ଏକାଥରକେ ଲିଚୁ ଉତ୍ପାଦନ ହେଉଥିବାରୁ ଏଥିପାଇଁ କୌଣସି ଶୀତଳ ଭଣ୍ଡାର ବ୍ୟବସ୍ଥା ନଥିବାରୁ ବାହାର ବ୍ୟବସାୟୀଙ୍କୁ ଅଧିକ ଦରରେ ବିକିବାକୁ ବାଧ୍ୟ ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଫଳରେ ଉଚିତ ମୂଲ୍ୟ ପାଇପାରୁନାହାନ୍ତି ଚାଷୀ। ବିଶେଷକରି ପାହାଡ଼ିଆ ଏବଂ ଥଣ୍ଡା ପରିବେଶରେ ଲିଚୁ ଫଳୁଥିବାରୁ ଏଥିପାଇଁ ଚାଷୀଙ୍କୁ ବିଶେଷ ଧ୍ୟାନ ରଖିବାକୁ ପଡ଼ିଥାଏ। ସେପଟେ ଏନେଇ ଉଦ୍ୟାନ ବିଭାଗ ଅଧିକାରୀଙ୍କ କହିବା କଥା, ଆଗାମୀ ଦିନରେ ସରକାରଙ୍କ ତରଫରୁ କୌଣସି ସ୍କିମ୍ କରାଗଲେ ଚାଷୀଙ୍କୁ ପ୍ରୋତ୍ସାହନ ଦିଆଯାଇପାରିବ। ସିଜନାଲ ଏଇଟା ଫ୍ରୁଟଟା ଏବେ ବାହାରିଥାଏ, ଗୋଟେ 15-20 ଦିନ ପାଇଁ ବାହାରେ। ଏ ଭିତରେ ଏତେ ଟାଇମ୍ ଯଦି ବାହାରିଲେ ମାର୍କେଟରେ ବହୁତ ପରିମାଣରେ ଗଲେ ରେଟ୍ଟା ଟିକେ ପାଇପାରୁନୁ। ଯଦି ବାହାରେ ବିକ୍ରି କରିବା ପାଇଁ ସୁବିଧା ହେଇଥାନ୍ତା ବୋଲେ ଭଲ ହେଇଥାନ୍ତା, ନହେଲେ କୋଲ୍ଡ ଷ୍ଟୋରେଜ୍ ପାଇଁ ଯଦି ବ୍ୟବସ୍ଥା ହେଲେ ବି ଭଲ ଏଇଟା ରଖିବା ପାଇଁ। ସରକାର ତରଫରୁ ତ ଏବେ ଯାଏ ଆମକୁ କିଛି ପ୍ରୋତ୍ସାହନ ମିଳିନାହିଁ ବିଷୟରେ, ନାଇଁ ହର୍ଟିକଲଚରରୁ ବି କିଛି ଆସିନାହିଁ, କିଛି ମିଳିନାହିଁ ଆମକୁ। ଗୋଟେ ପ୍ରୋବ୍ଲେମ୍ ହେଉଛି ଲୋକ ଚାଷ କରିବା ପାଇଁ ଇଣ୍ଟରେଷ୍ଟ ଆଗୁଆ ହେଇକି ବେଶୀ ପରିମାଣରେ ଲୋକ ଆସୁନାହାନ୍ତି, ଫାର୍ଷ୍ଟ ପଏଣ୍ଟ। ଆର୍ ଆମର ଷ୍ଟେଟ୍ ପ୍ଲାନ୍ରେ ଅଛି ବହୁତ କମ୍, ମାନେ ଗୋଟେ ବ୍ଲକ୍ରେ ହୁଏତ 50-60 କି 100 ଲିଚୁ ଗଛ ବିକେ, ଯେଟା ସାବସିଡ଼ି ଆକାରରେ ଦେବା ପାଇଁ। କିନ୍ତୁ ଆମର ଏଇ ଅଞ୍ଚଳରେ ଲୋକ ଆମର ଗଭର୍ଣ୍ଣମେଣ୍ଟର କୌଣସି ସ୍କିମ୍ ନାହିଁ ଯେ ହେକ୍ଟର ହେକ୍ଟର ବା ଏକର ଏକର ଜଣକୁ ଚାଷୀକୁ ଆମେ ଆମ୍ବ କାଜୁ ଭଳିଆ ଦେଇପାରିବା, ସେମିତି କୌଣସି ସ୍କିମ୍ ନାହିଁ। ଯଦି ଗଭର୍ଣ୍ଣମେଣ୍ଟରୁ ସେମିତି ସ୍କିମ୍ ଆସେ ନିଶ୍ଚିତ ମୁଁ ଚାଷୀକୁ ଦେଇକି ଏରିଆ ଉପକୃତ କରିବା ପାଇଁ ଚାହେଁ। ଗ୍ରାମାଞ୍ଚଳରେ ଗମନ